ଭକ୍ତଙ୍କ ଗର୍ଭଗୃହ ମନା ଗର୍ଭଗୃହ ଭିତରକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ ଅଙ୍କୁଶ ଲାଗିଲା କେବଳ ସେବା ହିଁ ଜଡ଼ିତ ସେବାୟତ ଗର୍ଭଗୃହ ଭିତରକୁ ଯାଇପାରିବେ ଏବଂ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ସେପଟେ ଆସନ୍ତା 16 ତାରିଖ ସୁଦ୍ଧା ଜଗମୋହନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଜଗମୋହନ ଖୋଲିବାରେ ବିଳମ୍ବ ହେଉଥିବାକୁ ନେଇ ବିରକ୍ତି ପ୍ରକାଶ କରିବା ସହିତ ନୀତି ପ୍ରଶାସକ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ କୋର୍ଟଙ୍କର ନିର୍ଦ୍ଦେଶ ପରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ ନୀତି ପ୍ରଶାସକ ପ୍ରଦୀପ ଦାସ ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ଜଗମୋହନ ଉପରେ ଶୁଣାଣି ବେଳେ ସତ୍ୟପାଠରେ ଅଗଷ୍ଟ 1 ପର୍ଯ୍ୟନ୍ତ ସମୟ ମାଗିଥିଲା ଶ୍ରୀମନ୍ଦିର ପ୍ରଶାସନ ତେବେ ନିର୍ଦ୍ଦିଷ୍ଟ ଭାବରେ କେବେ ଜଗମୋହନ ଖୋଲାଯିବ ସେ ନେଇ ସତ୍ୟପାଠରେ କୌଣସି ଜିନିଷ ଦର୍ଶାଯାଇନଥିଲା ଖଣ୍ଡପୀଠ ମଧ୍ୟ ନିର୍ଦ୍ଦେଶ ଦେଲେ 16 ତାରିଖ ସୁଦ୍ଧା ଖୋଲିକି ମନ୍ଦିର ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରୀ 16 ସୁଦ୍ଧା ଖୋଲି ଦେଇକି ଜଗମୋହନ କୋର୍ଟକୁ ଜଣାଇବେ ଏବଂ ଏ ମକଦ୍ଦମା ପରବର୍ତ୍ତୀ ଶୁଣାଣି ପାଇଁ 19 ତାରିଖକୁ ଆସିବ ଯେ ଭିତର ଗୃହକୁ କେହି ଯାଇପାରିବେନି ଯେଉଁମାନେ ସେବା ଥିବ ସେମାନେ ଯିବେ ସେ କଥା ମଧ୍ୟ ଖଣ୍ଡପୀଠ ଗ୍ରହଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଭିତରଗୃହକୁ କେହି ଗର୍ଭଗୃହକୁ କେହି ଲୋକ ଯାଇପାରିବେ ନାହିଁ ମନରେ ଦୁଃଖ ରହିଗଲା ଏବଂ ଅଗଣିତ ଭକ୍ତମାନଙ୍କ ମନରେ ବି ଦୁଃଖ ରହିଗଲା ଯେଉଁ ଆହ୍ୱାନ କାଳରୁ ସାଣ ମେଳା ଦର୍ଶନ ହେଇକରି ଆସୁଥିଲା ଖୁବ୍ କମ୍ ସମୟ ଭିତରେ ଲୋକମାନେ ହଜାର ହଜାର ଲୋକମାନେ ଜଗନ୍ନାଥ ମହାପ୍ରଭୁ ନିକଟତର ହେଇ ଦର୍ଶନ କରୁଥିଲେ ସେ ଯେଉଁଟା ଯେଉଁ ବନ୍ଦ ହେଇଗଲା ସେଇଟା ନିଶ୍ଚିତ ଭାବରେ ଆମମାନଙ୍କ ମନରେ ଦୁଃଖ ଅଛି ଜଗମୋହନ ଖୋଲିଲା ଲୋକଙ୍କ ପାଇଁ କିନ୍ତୁ ଗର୍ଭଗୃହକୁ ବନ୍ଦ କରିଦେଲେ ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଗର୍ଭଗୃହ ସାହାଣ ମେଳା ହେବା ଉଚିତ ଲୋକମାନେ ଭିତରେ ସିଂହାସନ ପ୍ରଦକ୍ଷିଣ କରିବା ଉଚିତ ଅଳ୍ପ ସମୟ ପାଇଁ ହଉ ସବୁଦିନ ପାଇଁ ଅଧିକାରଟାକୁ କାଟିଦେବାଟା ଠିକ୍ ନୁହଁ